ଜଗତ ଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଅବସରରେ ମାଙ୍କୁ ସମର୍ପିତ ଏକାଦଶ ପ୍ରୟାସ ନବରାତ୍ର ଦାଣ୍ଡିଆ ମହୋତ୍ସବ ଅକ୍ଟୋବର ମାସ 8ରୁ 13 ତାରିଖ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜଧାନୀ ଭୁବନେଶ୍ୱରର କେନ୍ଦ୍ରସ୍ଥଳ ତଥା ମହୋତ୍ସବର ପ୍ରାଣକେନ୍ଦ୍ର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆ ପରିସରରେ ପ୍ରୟାସ ନବରାତ୍ର ଦାଣ୍ଡିଆ ସାଂସ୍କୃତିକ ବିଧିବିଧାନ ଓ ସମ୍ପୂର୍ଣ୍ଣ ପାରିବାରିକ ବାତାବରଣରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ମହୋତ୍ସବର କଳାତ୍ମକ ଦିଗକୁ ପ୍ରାଧାନ୍ୟ ଦିଆଯାଇ ଦାଣ୍ଡିଆ ସମ୍ବନ୍ଧିତ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଛି। ଏଥର 24,000 ବର୍ଗଫୁଟର ମେଗା ଷ୍ଟେଜରେ 6 ଦିନ ଧରି ଏହି ମହୋତ୍ସବରେ ଅଭିଜ୍ଞ ନୃତ୍ୟଶିଳ୍ପୀଙ୍କ ତତ୍ତ୍ୱାବଧାନରେ ଦାଣ୍ଡିଆ ନୃତ୍ୟ, ଅତ୍ୟାଧୁନିକ ଏଲ୍ଇଡି ଆଲୋକସଜ୍ଜା, ଉନ୍ନତମାନର ଲାଇଭ୍ ବ୍ୟାଣ୍ଡ ସହ ଆଲୋକମାଳାର ଅପୂର୍ବ ସମନ୍ୱୟ, ନୃତ୍ୟାଙ୍ଗନାମାନଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟେଜ୍, ବିଭିନ୍ନ ଖାଦ୍ୟ ସଂସ୍ଥାମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟକର ଖାଦ୍ୟ ପାନୀୟ ଷ୍ଟଲ୍, ମୁଖ୍ୟ ନୃତ୍ୟସ୍ଥଳ ପାଇଁ ପ୍ରଶସ୍ତ, ମଜବୁତ ଓ ସୁରକ୍ଷିତ ଫ୍ଲୋର୍ ବୋର୍ଡ଼ ଷ୍ଟେଜ୍ ବ୍ୟବସ୍ଥା କରାଯାଇଛି। ମହୋତ୍ସବର ପ୍ରତ୍ୟେକ ଦିନର best dancer, best couple, best costume and best kids ଡ୍ୟାନ୍ସରମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ସାଂସ୍କୃତିକ ମହୋତ୍ସବର ବିବିଧ ଦିବସରେ ସମାଜର ବହୁ ବିଶିଷ୍ଟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଉପସ୍ଥିତ ରହି ନୃତ୍ୟପ୍ରେମୀଙ୍କୁ ଉତ୍ସାହିତ କରିବେ। ବ୍ୟବସାୟିକ ନୁହେଁ, ବରଂ ସାଂସ୍କୃତିକ ଉତ୍କର୍ଷତା ନିମିତ୍ତ ଜନସାଧାରଣଙ୍କ ସହଭାଗୀ ସହଯୋଗିତା ପାଇଁ ପ୍ରୟାସର ଅଧ୍ୟକ୍ଷ ବନ ମହାନ୍ତି ବୁଦ୍ଧ ମନ୍ଦିର ୟୁନିଟ୍ 3 ଠାରେ ଆୟୋଜିତ ପ୍ରେସମିଟ୍ରେ ସୂଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରୟାସର ସଦସ୍ୟମାନେ ତଥା ଜୟନ୍ତ କୁମାର ମହାନ୍ତି, କୌସ୍ତୁଭ ଦାସ, ସୁରେଶ କୁମାର ପତ୍ରୀ, କମଳ ମହାନ୍ତି, ଜସ୍ମିନ ମହାନ୍ତି, ସୋନାଲି ପ୍ରିୟଦର୍ଶିନୀ, ସୂର୍ଯ୍ୟନାରାୟଣ ମହାନ୍ତି, ପପୁ, ঋଷି, ସୂର୍ଯ୍ୟ ଏବଂ ଉମାକାନ୍ତ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। କ'ଣ ପରିବେଷଣ କରାଯିବ ଆଉ ଆଶା କରୁଛୁ, ଇଏ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ନବରାତ୍ରି ଦାଣ୍ଡିଆ ଲୋକମାନଙ୍କର ଆକର୍ଷଣର ବିନ୍ଦୁ ହେବ। ଆଉ ନିଶ୍ଚିନ୍ତ ଭାବରେ ଆମେ ଯୁବଗୋଷ୍ଠୀଙ୍କ ପାଇଁ ହେଉ, ଗୋଟେ ମନୋରଞ୍ଜନର, ଉଚିତ ମନୋରଞ୍ଜନର କାର୍ଯ୍ୟକ୍ରମ ଦେଇପାରିବୁ ବୋଲି ଆଶା କରୁଛୁ ଓ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଘରେ ଘରେ ଏହାକୁ ପହଞ୍ଚାଇବାକୁ ଚାହୁଁଛୁ। ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମର 11 ବର୍ଷ ପୂର୍ତ୍ତି ହେଉଛି ଦାଣ୍ଡିଆ, ଓଡ଼ିଶାର ଲାର୍ଜେଷ୍ଟ ଦାଣ୍ଡିଆ ପ୍ରୟାସର। 10 ବର୍ଷ ସକ୍ସେସଫୁଲ୍ ପରେ ଏ ବର୍ଷ 11 ବର୍ଷରେ ଆମେ ପଦାର୍ପଣ କଲୁ। ଆଜି ସାମ୍ବାଦିକ ସମ୍ମିଳନୀ ହେଇଛି ବୁଦ୍ଧ ମନ୍ଦିର। ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଘରେ ଘରେ ସମସ୍ତଙ୍କୁ ପ୍ରଚାର ପ୍ରସାର ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀଟା ହେଇଥିଲା। ଆଉ ଆସନ୍ତା 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ୟୁନିଟ୍ 3 ପଡ଼ିଆରେ, ପ୍ରଦର୍ଶନୀ ପଡ଼ିଆରେ ଦାଣ୍ଡିଆ ମହୋତ୍ସବ ଅନୁଷ୍ଠିତ ହେବ ଏବଂ ଏହା ଓଡ଼ିଶା ସାଂସ୍କୃତିକ କଳାତ୍ମକ ଇଏରେ ସୁରୁଖୁରୁରେ ଆରମ୍ଭ ହେବ। ଆଉ ଦାଣ୍ଡିଆ ଆମର 24,000 ବର୍ଗ ଫୁଟରେ ଆମର ଷ୍ଟେଜଟା ହେଇଛି। ଛୋଟ ପିଲାଙ୍କ ପାଇଁ, ମହିଳାଙ୍କ ପାଇଁ, ସମସ୍ତଙ୍କ ପାଇଁ ସେପାରେଟ୍ ଷ୍ଟେଜ୍ ହେଇଛି। ଆଉ ଏଇଠି ସବୁ ଆକର୍ଷଣ ହେଉଛି ଲାର୍ଜେଷ୍ଟ ଡିଜିଟାଲ ଆମର ଲାଇଟିଂ, ଡିଜେ ଆଉ ମ୍ୟୁଜିକ୍ ସିଷ୍ଟମ୍ ଆଉ ଆମର ବଛା ବଛା ଆଙ୍କରିଂ ଆଉ ଡିଜେକୁ ନେଇକି ଆମର ପ୍ରୋଗ୍ରାମଟା ଅନୁଷ୍ଠିତ ହେଉଛି। ଆଉ ଆମର ଆଉ ଗୋଟେ ଜିନିଷ ହେଉଛି, ଆମର ଦାଣ୍ଡିଆ ଭିତରେ କୌଣସି ପିଆଜ ରସୁଣ କିମ୍ବା ନନଭେଜ୍ ଆଇଟମ୍ ପଶେ ନାହିଁ କିମ୍ବା ଆଲକୋହଲର ଏଲାଉ ନାହିଁ। ଏଇଠି ଯେତିକି ଷ୍ଟଲ୍ ହୁଏ, ସବୁ ଶାକାହାରୀ, ବିନା ପିଆଜ ରସୁଣ ପ୍ରସ୍ତୁତ ହେଇକି ଯେଉଁ ଜିନିଷ, ଖାଦ୍ୟଟା ପ୍ରସାରଣ ହୁଏ। ଆଉ ଆମର ଏଇଠି 10 ବର୍ଷ ସକ୍ସେସଫୁଲ୍ କଲା ପରେ ଏ ବର୍ଷ ମଧ୍ୟ ଆମେ ସେଇ ଟିକେଟ୍ର କିଛି ମାନେ ବେଶୀ ରେଟ୍ ଆମର କରାହେଇନି। ସେଇ 200 ଟଙ୍କା, ଏ ବର୍ଷ ମଧ୍ୟ 200 ଟଙ୍କା କରାହେଇଛି, ଯେଉଁଟାକି ସମସ୍ତେ ଆସିପାରିବେ, ଦାଣ୍ଡିଆର ଉପଭୋଗ କରିପାରିବେ ଏବଂ ତାଙ୍କର ମନ ଯେଉଁ ଯେଉଁ ଡିପ୍ରେସନରେ ଥାଆନ୍ତି, ଏଇଠି ଆସିକି ଟିକେ ରିଲାକ୍ସ ହେଇକି ଯିବେ ବୋଲି ଆମମାନଙ୍କର ଆଶା। ଆମେ ଏହା ବି ଆମେ ପ୍ରୟାସ କରୁଛୁ। ସମସ୍ତେ ପ୍ରୟାସ, ସବୁବେଳେ ପ୍ରୟାସ କରିଥାଏ, ସମସ୍ତେ ଏଇଠି ଆସି ଏନ୍ଜୟ କରନ୍ତୁ, ଭଲରେ ଆସିକି ଏନ୍ଜୟ କରିକି ଯାଆନ୍ତୁ, ଶାକାହାରୀ ଖାଆନ୍ତୁ, ଦଶହରା ବୁଲନ୍ତୁ, ଏହା ହିଁ ଆମ ପ୍ରୟାସର କାମନା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।